ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳିଆ କଥା କହୁଛନ୍ତି। ନିର୍ବାଚନରେ ପରାଜୟକୁ ଭୟ କରି ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ରଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏଗୁଡ଼ାକରେ ସେ ସଫଳ ହେବେ ନାହିଁ। ତାଙ୍କର ମୂଳ ଦାୟିତ୍ୱ, ତାଙ୍କ ସରକାରଙ୍କ ମୂଳ ଦାୟିତ୍ୱ, ଓଡ଼ିଶାବାସୀ ବହୁତ ଭରସାରେ ତାଙ୍କୁ ଭୋଟ ଦେଇଥିଲେ ଯେ ଯେତେବେଳେ ସେମାନେ ବିପଦରେ ପଡ଼ିବେ, ଆପଦରେ ପଡ଼ିବେ, ସେତେବେଳେ ସରକାର ତାଙ୍କୁ ସହାୟତା କରିବ। ସରକାର ସହାୟତା କରିନାହିଁ, ସରକାର ନିଜ ଦାୟିତ୍ୱ ନିର୍ବାହ କରିନାହିଁ, ତା ଫଳ ହେଉଛି ଯେ ଆଜି ଏଭଳିଆ ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ବୃନ୍ଦା ବାଧ୍ୟ ହୋଇଥିଲା।